ଆଜି ଆମେ ଏକ ସମାନ୍ତରାଳ ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ଜାଣିବା ଏକ ବର୍ଗାକୃତି କାଗଜ ଅର୍ଥାତ୍ ସ୍କୋୟାର୍ଡ଼ ପେପର୍ ନିଅ ଏଥିରେ ଦର୍ଶାଯାଇଥିବା ପ୍ରକାରରେ ଏକ ସମାନ୍ତରାଳ ଚତୁର୍ଭୁଜ ଅର୍ଥାତ୍ ପାରାଲିଲୋଗ୍ରାମ୍ ଅଙ୍କନ କର ଏବେ ସମାନ୍ତରାଳ ଚତୁର୍ଭୁଜକୁ କାଗଜରୁ କାଟି ନିଅ ଏହି ଚତୁର୍ଭୁଜର कोणसी एक शीर्ष अर्थात् भर्टेक्स रु तार सम्मुख बाहु लम्ब अंकन पर्पेन्डिकुलर अङ्कन एही तुमकुपरि एक त्रिभुज अर्थात् ट्राएेल्ल प्राप्त हे यो त्रिभुजको समाल चतुर्भुजहरू काटि अलगा गरि त्रिभुजको समाल चतुर्भुज र अन्य बाहु सहित दर्श प्रकारले रख कमेप तुमकु के आकार प्राप्त हे ଚିନ୍ତା କର ଠିକ କହିଛ ଏହା ଏକ ଆୟତ କ୍ଷେତ୍ର ଅର୍ଥାତ୍ ରେକ୍ଟାଙ୍ଗଲ ଅଟେ ଟିକେ ଭାବିଲ କ'ଣ ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ଦର୍ଶାଯାଇଥିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେବ ଚିନ୍ତା କର ବିଲକୁଲ ଠିକ ଯେହେତୁ ଆମେ ସମାନ୍ତରଳ ଚତୁର୍ଭୁଜରୁ ଆୟତ କ୍ଷେତ୍ର କରିଛୁ ତେଣୁ ସମାନରାଳ ଚତୁର୍ଭୁଜ ଏବଂ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ ଆମେ ଜାଣିଛୁ ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅଟେ ଏଠାରେ ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ ସମାନରାଳ ଚତୁର୍ଭୁଜର ଆଧାରର ଦୈର୍ଘ୍ୟ ଅଟେ ସମାନରାଳ ଚତୁର୍ଭୁଜର ଆଧାର ଆମେ ସେହି ବାହୁକୁ ନେବୁ ଯେଉଁଥିରେ ଲମ୍ବକୁ ରଖାଯାଇଛି ଏହିପରି ଆୟତ କ୍ଷେତ୍ରର ପ୍ରସ୍ଥ ସମାନ ଚତୁର୍ଭୁଜର ଉଚ୍ଚତା ଅଟେ ଯାହାକି ପ୍ରଦାନ କରାଯାଇଥିବା ଲମ୍ବର ଦୈର୍ଘ୍ୟ ଅଟେ ଏଥିପାଇଁ ଆମେ କହିପାରିବା ଯେ ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ସମାନରଳ ଚତୁର୍ଭୁଜର ଆଧାରର ଦୈର୍ଘ୍ୟ ଗୁଣନ ସମାନ୍ତରଳ ଚତୁର୍ଭୁଜର ଉଚ୍ଚତା ବା ସଂକ୍ଷେପରି ଆମେ କହିବା ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଆଧାର ଗୁଣନ ଉଚ୍ଚତା ଯଦି ଆମେ ସମାନ୍ତରଳ ଚତୁର୍ଭୁଜର ଆଧାରର ଦୈର୍ଘ୍ୟ ବି ଓ ସମାନ୍ତରଳ ଚତୁର୍ଭୁଜର ଉଚ୍ଚତା ଏଚ୍ ନେବା ତେବେ ଆମେ ଲେଖିପାରିବା ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ବି ଗୁଣନ ଏଚ୍ ଏହି ସୂତ୍ର ସାହାଯ୍ୟରେ ଆମେ ଯେକୌଣସି ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ଜାଣିପାରିବା ଆସ ଦର୍ଶାଯାଇଥିବା ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା ଏଠାରେ ସମାନ୍ତରଳ ଚତୁର୍ଭୁଜର ଆଧାରର ଦୈର୍ଘ୍ୟ ଛଅ ୟୁନିଟ୍ ଅଟେ ତଥା ସମାନ୍ତରଳ ଚତୁର୍ଭୁଜର ଉଚ୍ଚତା ପାଞ୍ଚ ୟୁନିଟ୍ ଅଟେ ଏଥିପାଇଁ ଏହି ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ହେବ ଛଅ ୟୁନିଟ୍ ଗୁଣନ ପାଞ୍ଚ ୟୁନିଟ୍ ସମାନ ତିରିଶ ସ୍କ୍ୱାର ୟୁନିଟ୍ ମନେ ରଖ ସମାନ୍ତରଳ ଚତୁର୍ଭୁଜରେ ଆମେ ଯେକୌଣସି ବାହୁକୁ ଆଧାର ଭାବରେ ନେଇପାରିବା ଯେଉଁ ବାହୁକୁ ଆମେ ଆଧାର ବୋଲି ଧରିବା ତାହାର ଦୈର୍ଘ୍ୟ ସମାନ୍ତରଳ ଚତୁର୍ଭୁଜର ଦୈର୍ଘ୍ୟ ହେବ ଏହି ବାହୁରେ ସମ୍ମୁଖ ଶୀର୍ଷରୁ ପ୍ରଦାନ କରାଯାଇଥିବା ଲମ୍ବର ଦୈର୍ଘ୍ୟ ସମାନ୍ତରଳ ଚତୁର୍ଭୁଜର ଉଚ୍ଚତା ହେବ ଯେପରି ସମାନ୍ତରଳ ଚତୁର୍ଭୁଜ ଇଏଫ୍ଜି ବାହୁ ଏଚ୍ଜିରେ ତାହାର ସମ୍ମୁଖ ଶୀର୍ଷ ଇରୁ ଲମ୍ବ ଇଡି ଅଙ୍କନ କରାଯାଇଛି ଯଦି ଆମେ ସମାନ୍ତରଳ ଚତୁର୍ଭୁଜ ଇଏଫ୍ଜିଏଚ୍ର ବାହୁ ଏଚ୍ଜିକୁ ଆଧାର ତଥା ଲମ୍ବ ଇଡିକୁ ଉଚ୍ଚତା ଧରିନେବା तेबे एही समा चुर्भुज र क्षेत्रफल प्राप्त हो एचजि गुणन इडि समान तिस सेन्टिमिटर गुणन 12 सेन्टिमिटर समान 360 स्क्वायर एही परि आमे देखा चाहिँ समा चतुज इएफजिएच्रे बाहुएफि त सम्मुख शीर्ष इरु लम्ब इ वि अङ्कन समा चतुज इएफजिएच र बाहु এফ জি কু আধার তথা লম্ব ইচ্চতা নিয়ে পাহারা আমান্তর চতুর্ভুজর ক্ষেত্রফল প্রাথ হব এফজি গুণন ইবি সান পনেরো সেটিমিটর গুণন চবিশ সেটিমিটর সান তিনশ ষাঠিএ স্কয়ার সেটিমিটর উভয় স্থিতরে ক্ষেত্রফল সানটি যে প্রমাণিত হচ্ছে যে আমি সামান্ত চতুর্ভুজর যেকোন বাহুক আধার ଏବଂ ତାହା ଉପରେ ଅଙ୍କିତ ହୋଇଥିବା ଲମ୍ବକୁ ସମାନ୍ତରାଳ ଚତୁର୍ଭୁଜର ଉଚ୍ଚତା ନେଇପାରିବା ଏବେ ତୁମେ ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ବୁଝିସାରିଥିବ ଆଜି ଆମେ ସମାନ୍ତରଳ ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ଶିଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସମ୍ବନ୍ଧୀୟ କିଛି ମଜାଦାର ଉଦାହରଣ ବିଷୟରେ ଜାଣିବା